ଦରମାଟା ପାଇବା ଦରକାର ଅଛି, 25 ମାସ ଦରମା ଯେ। ତାପରେ ମୁଁ ଓଲ୍ଡ ସ୍କେଲରେ, ପୁଣି ନୂଆ ସ୍କେଲ ହେଇନି, ଓଲ୍ଡ ସ୍କେଲରେ କରୁଛି ଦରମା। ଆପଣଙ୍କର ପେ ଫିକ୍ସେସନ ହେଇନି? ହେଇଛି, ସେଠି ଦଉଛନ୍ତି ନା କିଛି ଆପଣଙ୍କୁ ଘଣ୍ଟେ ଦଉଛନ୍ତି କେଉଁଠି? କୁରୁଡ଼ାରେ, କୁରୁଡ଼ାରେ ସତ କଥା କହିବି ମିଛ କହିବି, ବେଶୀ ପଇସା ମୁଁ ଛାଡ଼ିବିନି, ହକ୍ ଖଟୁଛି, ଫିଲ୍ଡ ଯିବି, ଏଇ ତେଲ ଖର୍ଚ୍ଚ, ତେଲ ପକଉଛି, ଯାଉଛି। ସେଠି କେତେ, 4% ନା 5%? କେଉଁଠି? ସେଠି କୁରୁଡ଼ା କେତେ? 2%। 2%? ହଁ, ହଇରା ମୋର ଭଲ ଥିଲା। ହଇରା କେତେ ଦେଲେ? 4%। ଏଠି ନାହିଁ, ଆପଣ ବେଳେବେଳେ ଯାଉନାହାନ୍ତି, ଆଣିକି ଦେଇ ଯାଉଛନ୍ତି ନା? କେଉଁଠି ଯାଉନାହାନ୍ତି? ଫିଲ୍ଡକି ଧର, ପଇସା ଆଣିକି କେହି ଦେବେନି, ଯାଇକି ଆଣିଦେବେ ନିଜେ, ହକ୍ ଯିବ ମେହନତ କରି, ପଇସା ନହେଲେ ସେ ଦେବାରେ ଭାରି କଷ୍ଟ, ତାଙ୍କୁ ତ ପଇସା ଦେଇ ତ କଷ୍ଟ ନା ବହୁତ।